ପୂରିଲାଣି, ହେଲେ କାମ ସରୁନି। ଅନିଶ୍ଚିତତାରେ ଜଟଣୀ ଫ୍ଲାଏଓଭର, କେବେ ଫ୍ଲାଏଓଭର ବ୍ୟବହାର କରିବେ ଜଟଣୀବାସୀ? 2015 ରେ ଆରମ୍ଭ ହୋଇଥିଲା ବହୁ ପ୍ରତୀକ୍ଷିତ ଜଟଣୀ ଫ୍ଲାଏଓଭର ନିର୍ମାଣ କାମ। 2022 ଏପ୍ରିଲ 1 ଉତ୍କଳ ଦିବସରେ ଏହା କାର୍ଯ୍ୟକ୍ରମ ହେବା ନେଇ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ଏନେଇ ଜଟଣୀବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ହେଲେ ପ୍ରତିଶ୍ରୁତିର କଣ୍ଟ ପୂରିଥିଲେ ମଧ୍ୟ ଏଯାଏଁ ସରିପାରୁନି ବ୍ରିଜ୍ କାମ। ଫଳରେ ପ୍ରତ୍ୟେକ ଦିନ ରୋଡ୍ ଜାମ୍ ଭଳି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଜଟଣୀବାସୀ। ସେପଟେ ଫ୍ଲାଏଓଭର ପାଇଁ ଉଚ୍ଛେଦ ହୋଇଥିବା ଦୋକାନୀଙ୍କୁ କ୍ଷତିପୂରଣ ମିଳିନଥିବା ମଧ୍ୟ ଅଭିଯୋଗ ହୋଇଛି। ପ୍ରଶାସନର ଟିକେ ଅବହେଳା ରହିଛି ତାଗିଦ ପାଇଁ, ତାଗିଦ କଲେ ଏବଂ ଆଗରୁ ମଧ୍ୟ କହିଥିଲେ ଏପ୍ରିଲ ମାସରେ କରିଦେବେ ବୋଲି, ଏପ୍ରିଲ 1 ବିଧାୟକ ମନ୍ତ୍ରୀଙ୍କୁ ଡାକିକି ଆଣିକି କହିଥିଲେ ଏପ୍ରିଲ 1 କରିଦେବେ ବୋଲି, ଦିନ ପରେ ଦିନ ଗଡ଼ୁଛି। ପ୍ରଶାସନ ଚାହିଁଲେ ହେବନି କିମ୍ବା ଖାଲି ଲୋକ ଚାହିଁଲେ ହେବନି, ଉଭୟଙ୍କର ସହଯୋଗରେ ଇଏ ହେବା ଦରକାର। କିନ୍ତୁ ଆମ ଲୋକ ପ୍ରଶାସନ ଚାହୁଁଛି, ଆମ ଲୋକଙ୍କର ସହଯୋଗ ନାହିଁ। ତଥାପି ଆମେ ନୂଆ ଦାୟିତ୍ୱ ନେଇଛୁ, ଏବେ ସମସ୍ତ ଯେଉଁଠି ପ୍ରତିବନ୍ଧକ ଅଛି ସେମାନଙ୍କୁ ଡାକି ବୈଠକ କରି ତାକୁ କେମିତି ଯଥାଶୀଘ୍ର ସମ୍ଭବ ହେବ, କେମିତି କାମ ଆରମ୍ଭ ହେବ, ସେ ଉପରେ ମୁଁ ପଦକ୍ଷେପ ନେବି। 38 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ହେବାକୁ ଥିବା ଏହି ବ୍ରିଜ୍ କାର୍ଯ୍ୟ 2017 ଶେଷ କରିବାକୁ ସମୟ ଧାର୍ଯ୍ୟ କରାଯାଇଥିଲା, ମାତ୍ର ଠିକାଦାରଙ୍କ ସମସ୍ୟାକୁ ନେଇ ପୁନଃ ଟେଣ୍ଡର କରାଯାଇ ନୂତନ ଠିକାଦାର ଚୟନ କରାଯାଇଥିଲା। ପରେ ଏହାର ବ୍ୟୟ ଟକଳ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରହିଥିଲା, ମାତ୍ର ନିର୍ବାଚନ ଆଚରଣ ବିଧି ପାଇଁ ବ୍ରିଜ୍ ନିର୍ମାଣ ସ୍ଥଗିତ ରହିଥିଲା। ପରବର୍ତ୍ତୀ ସମୟରେ ପୁଣି ଥରେ ଟେଣ୍ଡର କରାଯାଇ ବ୍ୟୟ ଅଟକଳ 105 କୋଟିକୁ ବୃଦ୍ଧି କରାଗଲା। ତେବେ ଏହି କାର୍ଯ୍ୟ ମନ୍ଥର ଗତିରେ ଚାଲିଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ସେପଟେ ଖୁବ୍ ଶୀଘ୍ର ଏହାର କାମ ଶେଷ ହେବ ବୋଲି କହିଛନ୍ତି ବିଧାୟକ ସୁରେଶ ରାଉତରାୟ ଓ ଜିଲ୍ଲାପାଳ ସଂଗ୍ରାମ ମହାପାତ୍ର। ଆମେ ଚେଷ୍ଟା କରୁଛୁ ଯେକୌଣସି ଉପାୟରେ, କୌଣସି ଉପାୟରେ ଏଇ 2022 ଆମେ ଉଦ୍ଘାଟନ କରିବା, ଏବଂ ରେଳ ଷ୍ଟେସନ ଆମର ଜୋରରେ ଚାଲିଛି। ମୁଁ ରେଳ ମନ୍ତ୍ରୀଙ୍କ ସହିତ କଥା ହେଇଛି, ରେଳ ଷ୍ଟେସନ, ଫ୍ଲାଇଓଭର, ନବୀନ ବାବୁ ରେଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଡାକି ଉଦ୍ଘାଟନ କରିବା ପାଇଁ ପ୍ରଭୁଙ୍କୁ ଡାକିକି ଜୋରସୋରରେ ଚାଲିଛୁ, ହେଇଯିବ, ଚେଷ୍ଟା କରୁଛୁ ଯେତେ ଶୀଘ୍ର ସେଇଟା ହେଇପାରିବ। ଆମର ଅଧିଗ୍ରହଣ କାମଟି ସରିଗଲେ ତେଣୁ ତାପରେ କାମଟି ଆଗେଇବାରେ କିଛି ଅସୁବିଧା ନାହିଁ। ଦିନ ପରେ ଦିନ ଗଡ଼ୁଛି ଆଉ ବର୍ଷ ପରେ ବର୍ଷ ଗଡ଼ୁଛି, ତଥାପି ବି ଅନିଶ୍ଚିତତା ଘେର ରହିଛି ଏ ଜଟଣୀ ଫ୍ଲାଏଓଭର ବ୍ରିଜ୍। ଦୀର୍ଘ ବର୍ଷର ପ୍ରତୀକ୍ଷା ପରେ ଏ ଫ୍ଲାଏଓଭର ବ୍ରିଜ୍ କେବେ ସରିବ ଓ ଲୋକଙ୍କ ସମସ୍ୟା କେବେ ଦୂର ହେବ ତାକୁ ଅପେକ୍ଷା ଅନେକ ପ୍ରତିଶ୍ରୁତି ମିଳୁଛି, ଅନେକ ଆଶ୍ୱାସନା ମିଳୁଛି ଯେ ଏଇ ଭିତରେ ସରିବ, କିନ୍ତୁ ତାହା ବର୍ତ୍ତମାନ ଅନିଶ୍ଚିତତା ଘେର ରହୁଛି। ତେବେ ଅପେକ୍ଷା ରହିଛି ପୁନଃ ଏ କାର୍ଯ୍ୟକ୍ଷମ କେବେ ହେବ ଏ ଜଟଣୀ ଫ୍ଲାଏଓଭର ବ୍ରିଜ୍। ଖୋର୍ଦ୍ଧା ଜଟଣୀରୁ ଭିଡ଼ିଓ ଜର୍ନାଲିଷ୍ଟ ଦିଲ୍ଲୀପ ନାଇଡ଼ୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।